ଯେମିତି ରାସ୍ତାରେ ଚାଲିବାକୁ ଦିଅନ୍ତି ନ ଦେଖେଇବେ ଏତିକି ଭାଇ ମୋ ଗୋଡ଼ ହାତ ଧରୁଛି ସମସ୍ତଙ୍କୁ ମୋର ଏତିକି ଖାଲି କରିଦିଅନ୍ତୁ ଆପଣମାନଙ୍କର ତ ଭଉଣୀ ଗୋଟେ ନା ମୁଁ କହୁନାହାନ୍ତି ଆପଣମାନଙ୍କର ଭଉଣୀ ଗୋଟେ ନା ମୁଁ ଗୋଟେ ଜୀବନ୍ତ ରକ୍ଷା କରନ୍ତୁ ଏଇଭଳିଆ ସାକ୍ଷା ସବୁ ଛାଡ଼ିବା ଦରକାର କି ଭାଇ ଆପଣମାନେ କହୁନାହାନ୍ତି ସିଏ ନିର୍ଦ୍ଦୋଷ ବୋଲି ମୁଁ ତାଙ୍କୁ କେବେ ବି ନିର୍ଦ୍ଦୋଷରେ ଛାଡ଼ିବାକୁ ଚାହେଁନି ସେ ଯାହା ମୋତେ କରିଛନ୍ତି କ'ଣ କ'ଣ କରିଛନ୍ତି ଆପଣ ମୋତେ ଭାଇ ଦେଖୁଛନ୍ତି ତ ଆପଣମାନେ ଏଇଭଳିଆ ଅତ୍ୟାଚାର କରୁଛନ୍ତି ମାରି ପିଟିକି ବହୁତ ପରପୁରୁଷ ସାଙ୍ଗରେ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରନ୍ତି ନହେଲେ ଏଇଭଳିଆ ମଦ ବୋତଲ ତ କାତେ ମୋତେ ଛାଡ଼ି ନାହାନ୍ତି ଛୁରୀକି ମୋ ଯୌନାଙ୍ଗରେ ବି ଅତ୍ୟାଚାର କରିଛନ୍ତି ଭୁସି ଦେଇଛନ୍ତି ମୁଁ ବର୍ତ୍ତମାନ ଦେଖୁଛନ୍ତି ତ ଆପଣଙ୍କ ପାଖରେ କଥା ହେବା ପାଇଁ ବି ପେସେନ୍ସ ନାହିଁ ଭାଇ ତାପରେ ବି ଆଉ କ'ଣ କହିବି କହୁନାହାନ୍ତି ମାନେ ପରପୁରୁଷ ସମ୍ପର୍କ ରଖିବା ପାଇଁ ମାନେ ସବୁବେଳେ ପାଇଁ କହୁଥିଲେ ନା ଏମିତି ଜଣେ ଦୁଇ ଜଣଙ୍କ ସହିତ ସବୁବେଳେ ଭାଇ ଦିନ ରାତି ସିଏ ମୋ ସାଙ୍ଗରେ ବି ନାହିଁ ବହୁତ ଦୁନିଆ ଝିଅ ଆଣିକିନା ବି ବେପାର କରନ୍ତି ଅଧିକା ପଇସା ଲୋଭରେ ମୋତେ ବି ଲଗାଇବା ପାଇଁ ପଛାଇଲେନି ଯେତେବେଳେ ମୁଁ ପ୍ରତିବାଦ କରିଛି ମୋତେ ଏଇଭଳିଆ ସବୁ ଥରେ ନୁହଁ ପାଞ୍ଚ ଥର ଏଇଭଳିଆ ହେଇଛି କିନ୍ତୁ ବର୍ତ୍ତମାନ ବହୁତ ଅତିରିକ୍ତ ହେଇଗଲା ଭାଇ ମୋତେ କବାଟ ବନ୍ଦ କରିକି ରଖିଦେଲେ ତାଲା ପକାଇଦେଲେ ମୋ ଫୋନ୍ ସୁଇଚ୍ ସିମ୍ ଚେଞ୍ଜ କରିଦେଲେ ମୁଁ କାହାର ଆଶା ଭରସା ପାଇପାରିଲିନି ଲାଷ୍ଟକୁ ମୋ ବୋଉ ଯାଇକି ପୋଲିସ ପରାମର୍ଶ କରି ପୋଲିସ ମୋତେ ବର୍ତ୍ତମାନ ଆଣିକିନା ରଖିଛନ୍ତି କ'ଣ ଚାହୁଁଥିଲା କ'ଣ ପଇସା କେବଳ ଟଙ୍କା ଆଉ କିଛି ନାହିଁ ଭାଇ ଆପଣ କ'ଣ ଲଭ୍ ମ୍ୟାରେଜ୍ କରିଥିଲେ ଆଜ୍ଞା ଭାଇ କେବେଠୁ ମାନେ କେତେ ବର୍ଷ ହେଇଗଲାଣି ଦଶ ବର୍ଷ ହେଇଗଲାଣି ଭାଇ ସେତେବେଳେ କ'ଣ ସେ ସେମିତି ଗୁଣ୍ଡାଗର୍ଦ୍ଦି ଗୁଣ୍ଡାଗର୍ଦ୍ଦି ତାଙ୍କର ଆଗରୁ ଥିଲା ଭାଇ କିନ୍ତୁ ମୁଁ ଚାହିଁଥିଲି ଯେ ମୋ ପରିବାରଟା କାଳେ ଭଲରେ ରହିବ ହେଇପାରିଲାନି ଭାଇ ମୋ ପରିବାରକୁ ସଜାଡ଼ିବାକୁ ଚାହିଁଲି ହେଇପାରିଲାନି ମୋତେ ବହୁତ ଥର ଏମିତି ଅତ୍ୟାଚାର କରିଛନ୍ତି କିନ୍ତୁ ମୁଁ ବହୁତ ଥର କ୍ଷମା କରିଛି ଆଉ ଏଇଟା ନାହିଁ ଏବେ କେବେ ବି ନୁହଁ ଆପଣ କହୁଛନ୍ତି ଅନ୍ୟମାନଙ୍କ ସହିତ ସମ୍ପର୍କ ରଖିବା ପାଇଁ ବାଧ୍ୟ କରୁଥିଲେ ଏମିତି କେତେ ଦିନ ହେଲା କରୁଥିଲେ ଯେମିତି ଏଇ ଶିବରାତ୍ରି ପୂର୍ବ ଦିନଠୁ ହିଁ ବହୁତ କରି ବହୁତ ଅତ୍ୟାଚାର କଲେ କ'ଣ କରନ୍ତି ଆପଣ ଆଜ୍ଞା ଭାଇ କ'ଣ କରନ୍ତି କିଛି ନାହିଁ ସେକ୍ସ ରେକର୍ଡ କାମ ସେକ୍ସ କାମ କରନ୍ତି ମୋ ସ୍ୱାମୀ କେଉଁ ଜାଗାରେ ଚନ୍ଦ୍ରଶେଖର ସରି ଆପଣ କେବେଠୁ ଜାଣିଲେ ସେ ଏମିତି ବିଜନେସ୍ ସବୁ କରୁଛନ୍ତି ବୋଲିକି ସାତ ବର୍ଷ ହେଲା ମାନେ ମ୍ୟାରେଜ୍ ପରେ ଜାଣିଲେ ଏଇଟା ଆଜ୍ଞା ତାପରେ ସେତେବେଳେ କ'ଣ କହିଲେନି ସୁଧାରିବା ପାଇଁ ଆପଣଙ୍କୁ ସେମିତି ମ୍ୟାରେଜ୍ ପରେ ମୋତେ ବହୁତ ଧମକ ଦେଇଛନ୍ତି ତତେ ଏସିଡ୍ ଢାଳି ମାରିଦେବି ତ ଘର ଲୋକକୁ ଖିନ୍ବିନ୍ କରିଦେବି ତ ପରିବାରକୁ ଶାନ୍ତିରେ ରଖାଇଦେବେନି ବହୁତ ବହୁତ ଧମକ ଦେଇଛନ୍ତି ମୋତେ ନିଜେ କହିଛନ୍ତି ତତେ ଗୁଣ୍ଡା ଲଗାଇ ମାରିଦେବି ଆଜ୍ଞା ମୋ ଘରେ ପରିବାର ବୋଲି କେହି ନାହାନ୍ତି ମୋ ସାନ ଭଉଣୀଟା ବାହା ହେବାରୁ ମୋ ସାନ ଜ୍ୱାଇଁ ଆଉ ମୋ ବାପା ନାହାନ୍ତି ମୋ ମା ଭଉଣୀଟା ଆଉ କେହି ନାହାନ୍ତି କାହାକୁ ଭରସା କରିଥାନ୍ତି ଆଜ୍ଞା ମୁଁ ବାସ ଘର କାମ କରିବି କି କେମିତି କ'ଣ ଜୀବନ ଜୀବିକା ବଞ୍ଚାଇବା ପାଇଁ ଭୁବନେଶ୍ୱର ଆସିଥିଲି ଏବେ ନିଜ ମୋବାଇଲରେ ଅର୍ଗସ୍ ନ୍ୟୁଜ୍ର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍ ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ୍ କରନ୍ତୁ ଅର୍ଗସ୍ ନ୍ୟୁଜ୍ ଆପ୍ ଇନଷ୍ଟଲ୍ କରନ୍ତୁ ନିଜ ମୋବାଇଲରେ ବାସ୍ ଖବର ଏବେ ଆପଣଙ୍କ ହାତ ପାହାନ୍ତାରେ ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ୍ ସହିତ ଅର୍ଗସ୍ର ନୂଆ ଆପ୍ରେ ସତ୍ୟର ସନ୍ଧାନରେ ଅର୍ଗସ୍ ସବୁବେଳେ ଲୋକଙ୍କ ସାଥିରେ